ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ପର୍ଯ୍ୟନ୍ତ ରହିଛି ଖାଲଖମାରେ ଭର୍ତ୍ତି ରାସ୍ତା। ଏମିତିକି କାଦୁଅ ରାସ୍ତାରେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ, ଯାହାଫଳରେ ରୋଗୀମାନଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ବୋହିକି ନେବାକୁ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ରାସ୍ତା ନାହିଁ, କେନାଲ ହିଡ଼ ଆମର ଅଛି, କିନ୍ତୁ ଯିବା ଆସିବା ପାଇଁ ପାହାଡ଼ ତଳୁ 2 କିଲୋମିଟର ହେବ ଆମର ଏଇ ରାସ୍ତା ଛକକୁ। ଆମେ ଗୋଟେ ପେସେଣ୍ଟକୁ ବୋହିକିରି ଆଣିଲା ବେଳକୁ, ଗୋଟେ ଜ୍ୱର ପଡ଼ିଥିବ ଯିଏ ତାକୁ ବୋହିକିରି ଆଣିଲା ବେଳକୁ 2 କିଲୋମିଟରରୁ 2.5 କିଲୋମିଟର ରାସ୍ତା ହେଉଛି। ଖଟରେ ଆମେ ବୋହିକି ଆଣୁଛୁ, ସମସ୍ତଙ୍କ ଘରେ ଖଟ ବି ନାହିଁ, ଆଣିକି ଆଉ ଅସୁବିଧା ହୋଇଛି। ଆମେ ବିଡ଼ିଓ ସାର୍ଙ୍କୁ ଆଜି ଆମେ ଦେଖା କରିବା, ବହୁତ ଥର ଆପ୍ଲିକେସନ୍ ଦେଇଛୁ, ପୋଲିସ ସଭାରେ ପକାଇଛୁ, ଗ୍ରାମସଭାରେ ପକାଇଛୁ, ଏବଂ ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷ ସେମାନଙ୍କୁ ବି କହିଛୁ, କେହି କିନ୍ତୁ ଆମ କଥା କହି ଶୁଣନ୍ତି ନାହିଁ। ଖାଲି ଏତିକି ନୁହେଁ, ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ନଳକୂପଟିଏ ନାହିଁ। ପିଲାମାନେ ପାଣି ପିଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମଧ୍ୟାହ୍ନ ଭୋଜନ ଖାଇ ଅଇଁଠା ହାତରେ ଘରକୁ ଫେରୁଛନ୍ତି। ତେବେ ଏସବୁ ସମସ୍ୟା ନେଇ ଗ୍ରାମବାସୀ ପୂର୍ବରୁ ଦାବି କରି ଆସୁଥିଲେ ସୁଦ୍ଧା ବର୍ତ୍ତମାନ ଯାଏ ଫଳ ଶୂନ। ତେବେ ଏ ସମ୍ପର୍କରେ ପ୍ରପୋଜାଲ ଆସିଲେ ତାହା କେଉଁ ହେଡ୍ରୁ କରାଯିବ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ ବିଡ଼ିଓ ଶ୍ୟାମ ସୁନ୍ଦର ଟୁଟୁ। ଆଉ ସ୍କୁଲରେ ନଳକୂଅ ନାହିଁ, ଆଉ ଆମ ଗାଁରେ NRDS କାମ ବି କୂଅ ପୋଖରୀ କିଛି କାମ, NRDS ରାସ୍ତା ସମତଳ କିଛି କାମ ହେଉନାହିଁ। ଆଉ ଆପ୍ଲିକେସନ୍ ଦେବୁ, ଦେଖା କରିବୁ, ଯଦି ବି କିଛି ସାର୍ଙ୍କୁ ଆପ୍ଲିକେସନ୍ ଦେଲା ପରେ ସାର୍ କିଛି କହିବେ ତ ଭଲ, ନହେଲେ ଆଜି ଆମେ ଉଠିବୁ ନାହିଁ, ଏଇଠି ବସିକି ରହିବୁ। ଆଉ ପ୍ରେସରୁ ଆସିଥିଲା ତ ନ୍ୟୁଜଟା, କାହିଁକିନା ଛୋଟ ଛୋଟ ଇଏ ନୁହେଁ ଯେ ଆମେ ଏଭେଲେବୁଲ ଫଣ୍ଡରୁ କରିଦେବୁ। ଆଜ୍ଞା, ତାପରେ ସରକାରୀ ପଇସା ସିଏ କାହିଁକି ବିନା ଆପ୍ରୁଭାଲରେ ଖର୍ଚ୍ଚ କରିବ। ଆଜ୍ଞା ଆଜ୍ଞା, ହଁ ସାର କିଛି ଇମ୍ପ୍ରୁଭମେଣ୍ଟ ହେଇନି ନା? ନା। ତେବେ ପ୍ରଶାସନ କେବେ ଗ୍ରାମବାସୀଙ୍କ ଦାବି ଶୁଣିବ ଆଉ ଲୋକଙ୍କ ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଟଚ୍।